ଜୟ ଜଗନ୍ନାଥ ସବୁ ଦର୍ଶକ ବନ୍ଧୁମାନେ ମୋର ନମସ୍କାର। ଆଉ ଯେମିତିକି ମୁଁ କହିଥିଲି ମୋ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଆସିବ। ଆଉ ସବୁ ପ୍ରକାର ଭିଡ଼ିଓ ମୁଁ ଏମିତି ଆଣିପାରିବି ଯେମିତିକି ଆପଣମାନଙ୍କର ମୋ ଉପରେ ସେତିକି ଭଲ ପାଇବା ରହିଲେ ମୁଁ ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ଆଉ ମୋ ପାଖରେ ମା ଦେଇଛନ୍ତି ଯେଉଁ ସଙ୍ଗୀତର ଶକ୍ତି, ମୁଁ ତ ସଙ୍ଗୀତ କେବେ ଶିଖିନି, ତଥାପି ସେହି ସଙ୍ଗୀତକୁ ମୁଁ ଆପଣଙ୍କ ଆଗରେ ରଖିପାରିବି। ଯଦି ବହୁତ ଜ୍ଞାନୀ ଗୁଣୀ ଲୋକ, ବହୁତ ଭଲ ଭଲ ଲୋକ ଯଦି ଏ ଭିଡ଼ିଓକୁ କେଉଁମାନେ ଦେଖୁଥିବେ, ଯଦି ମୋ ତରଫରୁ କୌଣସି କିଛି ଭୁଲ ରହୁଥିବ ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ କହି ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଅର୍ପଣ କରୁଛି ଏହି ସଙ୍ଗୀତଟି। ତାଙ୍କରି ପାଦପଦ୍ମକୁ ଦେଖି, ତାଙ୍କରି ମୁହଁକୁ ଶ୍ରୀମୁଖକୁ ଦର୍ଶନ କରି ମୁଁ ଏହି ସଙ୍ଗୀତର ଆରମ୍ଭ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୋ ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୁ ଜଗତ ପାରିଛୁ ମନେଇ, ତତେ ହୁଏ ନାହିଁ ମନେଇ। ତୁ ଜଗତ ପାରିଛୁ ମନେଇ, ତତେ ହୁଏ ନାହିଁ ମନେଇ। ଏ ରଙ୍ଗ ଏ ରଙ୍ଗ ଏ ରଙ୍ଗ ଏ ରଙ୍ଗ ଲାଗୁ କି ନ ଲାଗୁ, ଏ ରଙ୍ଗ ଲାଗୁ କି ନ ଲାଗୁ କଳା କନେଇ। ଆସେ ଲୁହ ଘନେଇ, ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।